ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଗୁରୁବାର ଆଉ ଓଷା ବ୍ରତ ସ୍ପେସିଆଲ ବିନା ପିଆଜ ରସୁଣର କୋଶଳ ଶାଗ ଡାଲମା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପି ବହୁତ ଭଲ ଲାଗିବ। ଆଉ ଏହି ରେସିପିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଡାଲମା କରିବା ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠି ଗୋଟେ ଅମୃତଭଣ୍ଡା ନେଇଯାଇଛି, ଆଉ ଗୋଟେ ମୂଳା ନେଇଯାଇଛି, ଆଉ ଗୋଟେ ବାଇଗଣ ନେଇଯାଇଛି, ଆଉ କିଛି କଖାରୁ ନେଇଯାଇଛି, ଆଉ ଗୋଟେ ଆଳୁ ନେଇଯାଇଛି, ଆଉ କିଛି ସାରୁ ନେଇଯାଇଛି, ଆଉ କିଛି କୋଶଳା ଶାଗ ନେଇଯାଇଛି, ଆଉ କିଛି ଅଦା ନେଇଯାଇଛି, ଆଉ କିଛି ହରଡ଼ ଡାଲି ନେଇଯାଇଛି, ଆଉ କିଛି ବୁଟ ଡାଲି ନେଇଯାଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଡାଲମା କରିବା ପାଇଁ ମୋତେ ଯେତିକି ପରିବା ଆବଶ୍ୟକ, ମୁଁ ସେତିକି ପରିବା କାଟି ନେଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇଛି। ଦେଖନ୍ତୁ, ଏଠି ମୁଁ ବୁଟ ଡାଲି ଆଉ ହରଡ଼ ଡାଲିକୁ ଭଲସେ ପାଣିରେ ଧୋଇ ନେଇଛି। ଆଉ ଏଠି ଶାଗକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇଛି, ଆଉ ନେଇଥିବା ଅଦାକୁ ଛେଚି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି ଗୋଟେ ପ୍ରେସର କୁକରରେ ପ୍ରଥମେ କିଛି ପାଣିକୁ ଗରମ କରି ନେଇଥିଲି। ଏବେ ସେଥିରେ କାଟିକି ରଖିଥିବା ପରିବା ସବୁକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପରିବା ସବୁକୁ ପକାଇ ନେଇଛି। ଏବେ ସେଥିରେ ବୁଟ ଡାଲି ଆଉ ହରଡ଼ ଡାଲିକୁ ପକାଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଉ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ଏସବୁକୁ ଟିକେ ଏପଟ ସେପଟ କରିନେବା। ଏବେ ପ୍ରେସର କୁକରର ଘୋଡ଼ଣୀକୁ ଦେଇଦେବା ଆଉ ସେଥିରେ ହୁଇସିଲ୍ ଲଗାଇ ନେବା। ଏବେ ଡାଲିକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏବେ ଆମେ ତାର ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ଚେକ୍ କରିନେବା ଡାଲି ହେଇଛି କି ନାହିଁ। ଦେଖନ୍ତୁ, ଏବେ ମୁଁ ପ୍ରଥମେ ବୁଟ ଡାଲିକୁ ଚେକ୍ କରି ନେଉଛି। ଦେଖନ୍ତୁ, ବୁଟ ଡାଲି ଭଲସେ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକୁ ଚେକ୍ କରିନେଲି, କାହିଁକିନା ବୁଟ ଡାଲି ଯଦି ସିଝିଥିବ, ତାହେଲେ ସବୁ ପରିବା ବି ସିଝି ଯାଇଥିବ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ କଡ଼େଇକୁ ଗରମ କରି ନେଇଥିଲି ଆଉ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। ଏବେ ଆମେ ସେଥିରେ କିଛି ଜିରାକୁ ପକାଇ ନେବା। ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ ପକାଇ ନେଲି। ଏବେ ଜିରା ଆଉ ଲଙ୍କାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଜିରା ଆଉ ଲଙ୍କା ଭଲସେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଛେଚିକି ରଖିଥିବା ଅଦାକୁ ପକାଇ ନେଲି। ଏବେ ଅଦାକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଦା ଟିକେ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ଡାଲମାକୁ ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା କୋଶଳ ଶାଗକୁ ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା ଆଉ କୋଶଳ ଶାଗକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ କୋଶଳ ଶାଗ ସିଝିଗଲାଣି ଆଉ ସଫ୍ଟ ବି ହୋଇଗଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ଡାଲମାର ବାସ୍ନା ବହୁତ ବଢ଼ିଆ ହୋଇଥାଏ। ଏବେ ଆମେ ଡାଲମାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଡାଲମା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଲାଷ୍ଟକୁ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଜିରା ଆଉ ଲଙ୍କାକୁ ଭାଜି ନେଇଥିଲି, ତାପରେ ଗୁଣ୍ଡ କରି ନେଇଛି। ଜିରା ଆଉ ଲଙ୍କାକୁ ଏମିତି ଭାଜିକି ଗୁଣ୍ଡ କରି ପକାଇଥିଲେ ଡାଲମାର ଟେଷ୍ଟ ବଢ଼ିଆ ହୋଇଥାଏ। ଏବେ ଆମେ ଡାଲମାକୁ ଭଲସେ ମିଶାଇ ନେବା ଆଉ ତାକୁ ଗୋଟେ ବାଉଲକୁ ସର୍ଭ କରି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର କୋଶଳ ଶାଗ ଡାଲମା। କୋଶଳ ଶାଗର ଡାଲମା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବାସ୍ନା ବି ବଢ଼ିଆ ହୋଇଥାଏ। ଓଷା ଆଉ ବ୍ରତ ଆଉ ଗୁରୁବାରରେ ଏହି ଡାଲମାକୁ ବନେଇଥିଲେ ଡାଲମା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.